ଏଣ୍ଡଲଭା ପଞ୍ଚାୟତରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ଗ୍ରାମାଞ୍ଚଳରେ ପହଞ୍ଚାଇବା ଲକ୍ଷ୍ୟରେ ଏହା ଆୟୋଜିତ ହୋଇଥିଲା। ପଞ୍ଚାୟତ ପ୍ରଭାରୀ ଶତ୍ରୁଘ୍ନ ବରାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରୀ ଯୋଜନାର ସୁଫଳ ସମ୍ପର୍କରେ ଆଲୋକପାତ କରିଥିଲେ। ସରପଞ୍ଚ ସୁରେଶ ପ୍ରଧାନ ପଞ୍ଚାୟତର ସାମଗ୍ରିକ ବିକାଶ ପାଇଁ ସମସ୍ତଙ୍କ ସହଯୋଗ ଆହ୍ୱାନ କରିଥିଲେ। ଏଡିଓ ପବିତ୍ର ଦାସ କୃଷି ଓ ଗ୍ରାମୀଣ ଉନ୍ନୟନ ଯୋଜନା ବିଷୟରେ ଗ୍ରାମବାସୀଙ୍କୁ ସଚେତନ କରିଥିଲେ। କାର୍ଯ୍ୟକ୍ରମରେ ପଞ୍ଚାୟତ କର୍ମକର୍ତ୍ତା, ବୁଦ୍ଧିଜୀବୀ ଓ ବହୁ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ପାଇଁ ସମସ୍ତଙ୍କ ମିଳିତ ସହଯୋଗ ଉପରେ ଅତିଥିମାନେ ଗୁରୁତ୍ୱାରୋପ କରିଥିଲେ। ସାରା ଓଡ଼ିଶା ସାରା ଯେଉଁ ନାରା ଚାଲିଛି, ଆଜି ମାନ୍ୟବର ବିଧାୟକ ଲୋକାଭିମୁଖୀ ସରକାର ଆଉ ଆମର ଲୋକଙ୍କ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କରକମଳରେ, ତାଙ୍କର ପ୍ରଚେଷ୍ଟାରେ ଆଜି ବିଗତ ଦିନରେ ଯାହା କାର୍ଯ୍ୟକ୍ରମ ହୋଇଥିଲା ଓଡ଼ିଶାର ବିକାଶ, ତା ସହିତ ଏବେ ଯେଉଁ 2 ବର୍ଷର ସରକାର ପୂର୍ତ୍ତି ଉପଲକ୍ଷେ ଯେଉଁ ବିକାଶର ଧାରା ଓଡ଼ିଶା ସାରା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଏ ପଞ୍ଚାୟତର କ'ଣ କ'ଣ କାର୍ଯ୍ୟକ୍ରମ ହେଇଥିଲା, ତା ବିଷୟରେ ଆମେ ଲୋକଙ୍କୁ ଅବଗତ କରାଇଲୁ। ଲୋକଙ୍କ ପାଖରେ କେମିତି ଏସବୁ ମେସେଜ ପହଞ୍ଚିବ। ସବୁ ମହିଳା ମା ମାନେ ଆସୁଛନ୍ତି, ବୁଦ୍ଧିଜୀବୀମାନେ ଆସୁଛନ୍ତି, ବୟୋଜ୍ୟେଷ୍ଠ ଲୋକ ଆସୁଛନ୍ତି ଏବଂ ଏ ପଞ୍ଚାୟତର ଯୁବକମାନେ ବି ଆସୁଛନ୍ତି। ବର୍ତ୍ତମାନ ଆମର ଯେମିତି ବିଜିପିଓ କାମ, ବିକଶିତ ଗାଁ ବିକଶିତ ଓଡ଼ିଶା, ଆପଣଙ୍କର ଚିଫ୍ ମିନିଷ୍ଟର ଅନ୍ନପୂର୍ଣ୍ଣା ଯୋଜନା, ତାପରେ ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନା, ତାପରେ ଆପଣଙ୍କର ଏନ୍ସିଡି ରୋଗ, ଯେଉଁଟାକି ଅଣସଂକ୍ରମଣ ରୋଗ, ମ୍ୟାଲେରିଆ, କୁଷ୍ଠରୋଗ, ଥାଲାସେମିଆ, ତା ବିଷୟରେ ବି ଲୋକଙ୍କୁ କହିଲା। ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ତରଫରୁ ଯାହା ଆସୁଛି ସହାୟତା ପ୍ରତି ପଞ୍ଚାୟତକୁ ଡେଭଲପମେଣ୍ଟ କାମ ପାଇଁ, ସେ ବିଷୟରେ ଲୋକଙ୍କୁ ଅବଗତ କରିବା ଆଉ ଲୋକଙ୍କ ଦ୍ୱାରା ଲୋକମାନେ ଯେଉଁ ଆପଣଙ୍କର ରାସନ କାର୍ଡ଼, ପେନ୍ସନ୍ କେମିତି ପାଇବେ, ଆଗାମୀ ଦିନରେ କେହି ଗୋଟେ ବଞ୍ଚିତ ନ ରହିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାହେଲା। ଏବଂ ଶେଷରେ ଆଉ କ'ଣ କହିବି? ପରିଚୟ। ମଣ୍ଡଳ ସରପଞ୍ଚଙ୍କର ଆଜି ଆମ ଓଡ଼ିଶା ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମର 2 ବର୍ଷ ପୂର୍ତ୍ତି ଅବସରରେ ଆମର ବିକାଶମୂଳକ କାର୍ଯ୍ୟ ଆଜି ଟା ଟିକେ କୁହ। ମୋ ନାଁ ହେଲା ତାପସ କୁମାର ସାହୁ। ଆମ ଏଣ୍ଡଳବା ଜିପିର ଆମର ମାନ୍ୟବର ବିଧାୟକଙ୍କ ଦ୍ୱାରା ନିଯୁକ୍ତି ପାଇଥିବା ଉପଦେଷ୍ଟା। ସରକାରଙ୍କର ଆଜି ଯେଉଁ ଯୋଜନା ବିଷୟରେ ଚାଲିଛି ପ୍ରୋଗ୍ରାମ, ସେଇ ପ୍ରୋଗ୍ରାମ ବିଷୟରେ ଟିକେ କୁହନ୍ତୁ। ଆମର ଦେଖନ୍ତୁ, ଆମର ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଦ୍ୱାରା ମିଳିତ ପ୍ରୟାସରେ ଧର୍ମଶାଳା ବହୁତ ଆଗକୁ ବଢ଼ି ଚାଲିଛି। ବହୁତ ଲୋକାଭିମୁଖ କାମ ବି ଆମ ପଞ୍ଚାୟତରେ ଚାଲିଛି। ସେ ଯାହା ହେଉ, କିନ୍ତୁ ଏଭଳିଆ ବିଧାୟକ ମୁଁ ଆଗରୁ କେବେ ଦେଖିନଥିଲି। ସେ ଯାହା ପ୍ରତିଶ୍ରୁତି ଦିଅନ୍ତି, ସେ ତାହା କାମରେ କରିକି ଦେଖାନ୍ତି। ତାଙ୍କର ପ୍ରଥମ ମୁଖ୍ୟ ଭୂମିକା ହେଲା ମାନବ ସେବା ହିଁ ମାଧବ ସେବା। କାହିଁକିନା ସେ ଯେତେବେଳେ ଇଲେକ୍ସନ୍ ପୂର୍ବରୁ ଆମ ପଞ୍ଚାୟତକୁ ଆସିଥିଲେ, ମାଆମାନଙ୍କୁ କଥା ଦେଇଥିଲେ ଯେ ମୁଁ ଜିତିଲେ ବି ତୁମ ଦୁଃଖ ବୁଝିବି, ମୁଁ ହାରିଲେ ବି ତୁମ ଦୁଃଖ ବୁଝିବି। ଜିତିବାର କିଛି ଦିନ ପରେ ସେ ଆସି ଆମର ମାଆମାନଙ୍କର କଥା ବୁଝି ଦେଇ ଚାଲିଗଲେ। ୟାଠୁ ଆଉ ବଡ଼ କଥା କିଛି ନୁହଁ। ମୁଁ ବି ବ୍ୟକ୍ତିଗତ ହିସାବରେ ଏବେ ଥରେ ରିସେଣ୍ଟ ଫୋନ୍ କରିଥିଲି। ଆମର ଯିଏ ଆମର ବିଧାୟକଙ୍କର ପାଖାପାଖି ଲୋକ ଯିଏ ଆମର ରାଜା ଭାଇ ବୋଲି, ମୁଁ ତାଙ୍କୁ ଫୋନ୍ କରିଥିଲି। ମୁଁ ଭାଇ କହିଲି, "ଭାଇ ନମସ୍କାର ଭାଇ, ଆଉ ଆମ ପଞ୍ଚାୟତରେ ଜଣେ ଲୋକ ଅଛନ୍ତି, 25 ବର୍ଷ ହେଲା ସିଏ ରାସନ କାର୍ଡ଼ ପାଉନାହାନ୍ତି, ଆଉ କ'ଣ କରିବା ଭାଇ?" ଆଉ ରାଜା ଭାଇ ସାଙ୍ଗେ ସାଙ୍ଗେ ମୋତେ କହିଲେ, "ତାଙ୍କୁ ତୁରନ୍ତ କାଲି ଆଣିକି ଆମ ଅଫିସକି ଆସନ୍ତୁ।" ସେ ଲୋକକୁ ବି ମୁଁ ସାଙ୍ଗରେ ନେଇକି ଯାଇଥିଲି। 10 ମିନିଟ୍ରେ ତା'ର ରାସନ କାର୍ଡ଼ଟି ବାହାରିଲା। ୟାଠୁ ଆଉ ବଡ଼ କଥା କ'ଣ? ମୋ ବିଧାୟକ ହିମାଂଶୁ ଭାଇଙ୍କ ଉପରେ ମୁଁ ବହୁତ ଖୁସି। ଯାହା ହେଉ, ସିଏ ଏମିତି ଆଗକୁ ଆହୁରି ବଢ଼ନ୍ତୁ, ଲୋକଙ୍କର ସେବା କରନ୍ତୁ। ଭଗବାନ ତାଙ୍କ ଉପରେ ଅଶେଷ ଅଶେଷ ଧନ୍ୟବାଦ ରଖନ୍ତୁ।